ସାଙ୍ଗମାନେ ଦେଖନ୍ତୁ, ଅନୁଭବ ବର୍ଷାଙ୍କୁ ୱାର୍ଣ୍ଣିଂ ଦେଲେ ଯେ ମୋତେ ତୁମେ ସ୍ୱାମୀ ବୋଲି ଡାକନି। ଆଉ ଏହାପରେ କମେଣ୍ଟ ବକ୍ସରେ ଠିଆ ଠିଆ ଶୋଧିଲେ ବର୍ଷା। ଟିକେ ଦେଖନ୍ତୁ। ମୁଁ ତମକୁ କହିବା ପାଇଁ ଚାହୁଁଛି, ବର୍ଷା, ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦଉଛ, ତା ମାନେ ନୁହଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। अच्छा, हमको सिखा रिया है। ତମକୁ ଖରାପ ଲାଗିବା କଥା। ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି ବର୍ଷା ପ୍ରିୟଦର୍ଶିନୀ, ୱାଇଫ୍ ଅଫ୍ ଅନୁଭବ ମହାନ୍ତି। Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ। ଦେଖନ୍ତୁ, ଏଠି ଫାଷ୍ଟ ଜଣେ କମେଣ୍ଟ କରି ଲେଖିଛନ୍ତି, ନିଜେ ତ ସବୁଠୁ ବଡ଼ ମିଛୁଆ। ଏଇଟା ତ ସତ କଥା ଆଜ୍ଞା। ସେହିପରି ଦ୍ୱିତୀୟ ଜଣ ଲେଖିଛନ୍ତି, ବର୍ଷାକୁ ଖରାପ ଭାବୁଥିଲୁ, ମାତ୍ର ସେ ଠିକ୍ କହିଥିଲେ, ଅଲଗା ଝିଅ ପାଇଁ ଘର ଭାଙ୍ଗିଲା। बात तो सही है। ସେହିପରି ଏଠି ଗାଳି ଦେଇ ତୃତୀୟ ଜଣ ଲେଖିଛନ୍ତି, ତୁ ଶଳା କେତେ ମିଛ କହି ବର୍ଷାଙ୍କୁ ବଦନାମ କରୁଛୁ। ତଥାପି ବର୍ଷା ନୀରବ ରହିଛନ୍ତି। ସେ ନାରୀ ଜାତିର ଧୈର୍ଯ୍ୟର ପ୍ରତୀକ। ଏହା ମଣିଷ ସମାଜକୁ ଶିକ୍ଷା ଦେଇଛନ୍ତି। ସେହିପରି ଚତୁର୍ଥ ଜଣ ଲେଖିଛନ୍ତି, "What a dramatic personality Anubhav Mohanty." ସେହିପରି ଏଠି ଆଉ ଜଣେ ଲେଖିଛନ୍ତି, ସଂସାର କରିବା ପାଇଁ ଅଯୋଗ୍ୟ ପୁରୁଷ। ହଁ ଆଜ୍ଞା। ସେହିପରି ଏଠି ଆଉ ଜଣେ ଲେଖିଛନ୍ତି, ଏଇଟା ପୁରା ଫ୍ଲପ୍ ଫିଲ୍ମ ପରି ଲାଗୁଛି। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି, ମୁଭି ଡାଇଲଗ ଭଳିଆ ଲାଗୁଛି। ଏଠି ଆଉ ଜଣେ ଭାଇ ଲେଖିଛନ୍ତି, ଇଏ ଗୋଟିଏ ହେଉଛି ସତ୍ୟବାନ ପୁରୁଷ, ଲଜ୍ଜା ଲାଗୁନି ଆକୁ। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି, ବର୍ଷା ଯୋଉଦିନ ଦ୍ୱିତୀୟ ବାହା ହୋଇଯିବେ, ସେଇଦିନ ଅନୁଭବ ଅନୁତାପ କରି କରି ପାଗଳ ହୋଇଯିବ। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି, ଚାଲ ପୁରୁଷ ଜାତିର କଳଙ୍କ ହେଉଛି ଅନୁଭବ। बात तो सही है। ସେହିପରି ଆଉ ଜଣେ ଏଠି ଲେଖିଛନ୍ତି, ମିଛ ହିଁ ସବୁବେଳେ ଚିତ୍କାର କରିଥାଏ ଆଉ ସତ ନୀରବ ରହିଥାଏ, ଅଲାଯୁଗିଆ ଶଳା। ସେହିପରି ଏଠି ଆଉ ଜଣେ ଭାଇ ଲେଖିଛନ୍ତି, ଆଉ କେତେ କଷ୍ଟ ଦେବୁ, ଏବେ ବର୍ଷାଙ୍କୁ ବଞ୍ଚିବାକୁ ଦେ। यही नहीं, अभी और सुनिए। ସାଙ୍ଗମାନେ, ଆପଣମାନେ ତ କମେଣ୍ଟ ବକ୍ସ ପଢ଼ିଲେ ଆଉ ଶୁଣିଲେ। ଏଠି କେହି ବି ଜଣେ ବର୍ଷା ପ୍ରିୟଦର୍ଶନକୁ ଗାଳି ଦେଇନାହାନ୍ତି କି ନିନ୍ଦା ମଧ୍ୟ କରିନାହାନ୍ତି। ସମସ୍ତେ କମେଣ୍ଟରେ ଗାଳି ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ। ଆଉ ଏଠି ଗୋଟେ ଆପଣ ନୟ କରିଥିବେ, ଦେଖିଥିବେ, ଗୋଟେ ଲକ୍ଷ୍ୟ କରିଥିବେ ଯେ ଅନୁଭବ ମହାନ୍ତି ଯାହା ବି କହୁଛନ୍ତି ଫିଲ୍ମ ଲାଗୁଛି। ଆଉ ଏଥିପାଇଁ ସମସ୍ତେ ହିଁ ଗାଳି ଦେଇଛନ୍ତି ଅନୁଭବଙ୍କୁ। ଜଣେ ବି ବର୍ଷାଙ୍କୁ କେହି ଗାଳି। ତାହା ସହିତ ଏଠି ବର୍ଷାଙ୍କ ଫ୍ୟାନ୍ସ ମାନେ ଅନୁଭବଙ୍କୁ ପ୍ରଶ୍ନ କରିଛନ୍ତି ଯେ ତୁମେ ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷାଙ୍କୁ କନ୍ଦାଇବ? ସାଙ୍ଗମାନେ, ଆପଣ କୁହନ୍ତୁ, ଅନୁଭବଙ୍କର ଏହି ଯେଉଁ କାର୍ଯ୍ୟ କେତେ ଦୂର ଠିକ୍ ହେଉଛି? ଆଉ ଯଦି ଆପଣମାନେ ଅନୁଭବଙ୍କର ଫ୍ୟାନ୍ସ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଆଉ ଯଦି ଆପଣମାନେ ବର୍ଷାଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏଠି କିଏ ଠିକ୍।